ନମସ୍କାର, ଜୟ ଶ୍ରୀରାମ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ବିଷୟ ନେଇକି ଆସିଲି, ନୂଆ ବିଷୟ ନେଇକି କି କେମିତି ପ୍ରଶାସନର କିଛି ଅଧିକାରୀ ନିଜର ସ୍ୱାର୍ଥ ପାଇଁ ଦୁନିଆରେ ଯିଏ ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଲଢ଼ୁଛି, ତାକୁ କେଉଁ ଭଳିଆ ସମାଜରେ ଏ ଯେଉଁ ଅଛନ୍ତି କିଛି ଭଦ୍ରମୁଖା ପିନ୍ଧା ଅଭଦ୍ର, ଆଉ ପ୍ରଶାସନିକ କ୍ଷେତ୍ରରେ କିଛି ଅଛନ୍ତି ପଇସା ପତ୍ର ଲାଞ୍ଚ ଦେଇକି ଚାକିରି କରିଥିବା ଲୋକ, ଯିଏକି ଆମରିମାନଙ୍କ ଟ୍ୟାକ୍ସ ପଇସାରେ ଦରମା ନେଇକି ଆମକୁ ହଇରାଣ କରୁଛନ୍ତି। ଯଦି ଆମେ ଦୁର୍ନୀତି ଭିତରେ ସ୍ୱର ଉଠାଉଛୁ, ତାହେଲେ ଆମକୁ ହଇରାଣ କରିବେ। ଯଦି ଆମେ ଅନ୍ୟାୟ ବିରୁଦ୍ଧରେ କହିବା, ଆମକୁ ହଇରାଣ କରିବେ। କିନ୍ତୁ ମୋର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଏଥିପାଇଁ କି ମୋର ଦୁଇ ଦୁଇଟି ଅଭିଯୋଗକୁ ସେ ଜନଶୁଣାଣିରେ ପକାଇଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି କି ନାଇଁ, ମୋହନ ଚରଣ ମାଝୀ ଜନସାଧାରଣଙ୍କ କଥା ନିଜେ ବୁଝୁଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି। ସରକାର ଏବେ କହିଲେ ଯେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି। ଭାଇ, ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି, ତା ମାନେ କ'ଣ? ତା ମାନେ କ'ଣ ଏଇଆ, ଯିଏ ଦୁର୍ନୀତି ବିରୁଦ୍ଧରେ କହିବ ତାକୁ ଦୁର୍ନୀତିଖୋରମାନେ ଚକ୍ରାନ୍ତ କରିକି ଫସେଇବେ, ତା ନାଁରେ କେସ୍ ବୁକ୍ କରିବେ? ତା ମାନେ କ'ଣ ଏଇଆ? ମୋର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆପଣ ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛନ୍ତି, ଗୋଟେ ଖୁସି ମନାଉଛନ୍ତି, ନାଇଁ ଦୁର୍ନୀତି ନିବାରଣ ସପ୍ତାହ ଏଇଟା, ଏଥର ଦୁର୍ନୀତି ହେବନି। କିନ୍ତୁ ମୁଁ ଆଜି ଦୁର୍ନୀତି ବିରୋଧରେ ସ୍ୱର ଉଠେଇକି କେସ୍ ଖାଉଛି, ଅଯଥା ମୋତେ ହଇରାଣ କରାଯାଉଛି। ମୋ କେସ୍ରେ ଇନକ୍ୱାରି ବି ଚାଲିଛି, ଆଡ଼ିସନାଲ୍ ଏସ୍ ପି ଇନକ୍ୱାରି କରୁଛନ୍ତି। ଠିକ୍ ଅଛି, ସ୍ୱାଗତ। ଯଦି ମୁଁ ଦୋଷୀ, ମୋତେ ଦଣ୍ଡ ଦିଆଯାଉ, ସ୍ୱାଗତ, ମନା ନାହିଁ। କିନ୍ତୁ ଯେଉଁ ସାଧାରଣ ମୋରି ଭଳିଆ ଅନେକ, ମୋରି ଭଳିଆ ଅନେକ ଅନେକ ଓଡ଼ିଶାରେ ସାଧାରଣ ନାଗରିକମାନେ ଯେଉଁମାନେ କି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ସେମାନଙ୍କ ସହିତ ଏହା ହିଁ ହେଉଛି। ଅତୀତରେ ଶୁଣିଛୁ 25 ବର୍ଷ ସରକାରରେ ମନ୍ତ୍ରୀମାନଙ୍କର ମର୍ଡ଼ର ହେଇଯାଇଛି। ଆଜ୍ଞା, ଆମେ ସାଧାରଣ ନାଗରିକ, ଆମେ କିଛି ନୁହେଁ, ଆମକୁ ଏଣି ଚାହିଁଲେ ଏନେ ମାରିଦେବେ, ସେଇଟା ତାଙ୍କ ପାଇଁ ବଡ଼ କଥା ନୁହେଁ। କିନ୍ତୁ ମ୍ୟାଟର ହେଉଛି ଆମେ କେତେ ଦିନ ଏମିତି ଚୁପ୍ ହେଇକି ବସିବା? ଆଉ ଯଦି ଆମେ ଚୁପ୍ ହେଇକି ବସିବାର ଥିଲା, ଆମେ ପାଠ କାହିଁ ପଢ଼ିଥିଲେ? ଆମ ବାପା ମା' ଆମକୁ କାହିଁ ପାଠ ପଢ଼େଇଥିଲେ? ପାଠ ପଢ଼ିଲେ ଦୁର୍ନୀତି କରିବା ପାଇଁ ନା ଦୁର୍ନୀତିକୁ ସହଯୋଗ କରିବା ପାଇଁ? ଯଦି ପ୍ରକୃତରେ ଏ ଯୁବପିଢ଼ି ନ ଚାହିଁବ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଘଟାଇବା ପାଇଁ, ତାହେଲେ ହଟିବନି। ସରକାର ଯେତେ ଚେଷ୍ଟା କଲେ ମଧ୍ୟ ହଟିବନି। ତେଣୁକରି ମୋର ଯୁବ ସମାଜକୁ ଅନୁରୋଧ, ଆପଣମାନେ ଆଗ ଧାଡ଼ିକି ଆସନ୍ତୁ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଯେଉଁଠି ଆପଣ ପାରୁଛନ୍ତି ଗୋଟେ ସାଧାରଣ ଲୋକକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମେ ଜାଣିବୁ ନାଇଁ, ଆମ ଯୁବ ସମାଜ ଧୀରେ ଧୀରେ ସଶକ୍ତ ହେଉଛି, ଆମେ ରାମ ରାଜ୍ୟ ଆଡ଼କୁ ଯାଉଛୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସରକାର ସେପଟେ କରୁଛନ୍ତି ଦୁର୍ନୀତି ନିବାରଣ ସପ୍ତାହ, କିନ୍ତୁ ମୁଁ ଗୋଟେ ଲୋକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇକି ଆଜି କେସ୍ ଖାଉଛି। ମୋତେ ବିଭିନ୍ନ ପ୍ରକାର ଆଡ଼ରେ ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ଅତୀତରେ ପିଲା ପଠେଇଛନ୍ତି ମୋତେ ବାଡ଼େଇବା ପାଇଁ, ବରଦାସ୍ତ କରିକି ଅଛି, ସମ୍ଭାଳିକି ଅଛି, ଭରସା ଅଛି ମୋର ଭଗବାନଙ୍କ ଉପରେ, ବଜରଙ୍ଗବଲୀଙ୍କ ଉପରେ। ଆଜି ନହେଲେ କାଲି ମୋତେ ନ୍ୟାୟ ନିଶ୍ଚିତ ମିଳିବ। ଆଉ ଆପଣମାନଙ୍କ ହାତରେ ଆପଣମାନଙ୍କ ନିର୍ଣ୍ଣୟ, ଆପଣ କେତେ ସହଯୋଗ କରିବେ। କାରଣ ମୁଁ ଆଜି ଦୁର୍ନୀତି ବିରୁଦ୍ଧରେ ଗଲି ବୋଲି ମୋତେ ଆଜି ପ୍ରଶାସନ ଫସେଇ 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 ନେଉଛି। ମୋ ନାଁରେ ଗୋଟେ ବାଇ ଗୋଟେ, ଗୋଟେ ବାଇ ଗୋଟେ କେସ୍ କରିବାକୁ ଚାହୁଁଛି ସେ, ଅନ୍ୟ ଲୋକମାନଙ୍କୁ ଧରିକି, ଯେଉଁଠିକି ମୁଁ ନାହିଁ। ଯେଉଁ କେସ୍ରେ ମୁଁ ନାହିଁ, ମୁଁ କିଛି ଜାଣିନି, ସେଭଳିଆ କେସ୍ରେ ମୋତେ ଫସାଯାଉଛି। ଏମିତିକି ମୋତେ ଅରିଜିନାଲ୍ କପି ବି ଦେଉନାହାନ୍ତି। ମାଗିଲେ କହୁଛନ୍ତି ଜେରକ୍ସ ନେଇଯାଆନ୍ତୁ ଆପଣ। ଆଉ ଯଦି ଆପଣଙ୍କୁ ଅରିଜିନାଲ୍ ଦରକାର, ଆପଣ ଥାନାରେ ଆସିକି ନେଇଯିବେ। ତେଣୁକରି ମୋର ଜନସାଧାରଣଙ୍କୁ ଆଉ ମୋର ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ ଆଉ ଯୁବବର୍ଗଙ୍କୁ ନିବେଦନ, ଆପଣ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାନ୍ତୁ ଆଉ ଗୋଟିଏ ନୂତନ ନୂତନ ଓଡ଼ିଶା ଗଠନରେ ସହାୟକ ହୁଅନ୍ତୁ। ସେଇଦିନ ଆମେ ଆଶା କରିବା ସେଦିନ ରାମରାଜ୍ୟ ଫେରି ଆସିବ ବୋଲି। ଯଦି କିଛି ଭୁଲ ଚୁକ୍ ଥାଏ, କ୍ଷମା କରିବେ। ଜୟ ଶ୍ରୀରାମ। ନମସ୍କାର।